দন্ডা বালা খসি যাবে রে তাহলে ফাঁকা করুন বেড়া ঘর পুকুরি ভিতরে কুয়ো ভিতরে তু সন্ধে মারিনু আচ্ছা পথর বসাইছু ভন্ডে যদি সিমেন্ট রান্ধ দেইথুবু কিছু অসুবিধা হবে যদি সিমেন্ট রান্ধ না হব পছরে ধন্ডিয়া আসলে পশি বন্দি মানে তো ঠিক ধন্ডিয়া পশিলে গাত কড়া করে কি ধন্ডিয়া আসে ওয়াও আ বললো কথা আইনা কোন ধন্ডিয়া কই আরে নাকো যে নাকো তাকু ধন্ডিয়া কাই কই যদি পুকুরি কুয়ো ইয়ারি হেলা বলে যদি রাতি ঠিক নমর হইতিও গাত খবরা দিব তলে ধন্ডিয়া পশি আচ্ছা জানি কি যা শত্রুবার জানা সাত ভারা ধর্ম শত্রু পরশে বলি নম ব্রহ্মণ্য দেবা হে ব্রাহ্মণ সমাজ গো ব্রহ্মণ্য হেতা চ ব্রাহ্মণ হে গুরু হে ইষ্ট দেবতা হে পরম দেবতা সমস্ত কর্তব্য পাণ্ডব অর্জুন পণ্ডিত প্রণাম করি আচ্ছা রাধা চক্র উপর পড়ে না দেখিলা নাহিয়ার সুদর্শন চক্র মায়াবী দস্ত্র চিন্তামণি নারায়ণ হরি এ রাধা চক্র তলে রক্ষিଥିବା সুদর্শন চক্রକୁ পড়িতে অবসর নিচ্ছন আজ্ঞা ধরিল পড়িতে ধনু হইলা কেন তলକୁ କଲା ଦୃଷ୍ଟି ଉପରକୁ କଲା মূর্তি ଦୃଷ୍ଟି ତଳକୁ ମୁହଁକୁ କରି ଉପରକୁ ଧନୁକୁ ଧରି ଏମିତି ତାଙ୍କରେ ରାଧା ଚକ୍ର ଭେଦ କରିବା ପାଇଁ କାଟିବ ଧଣ୍ଡେ ତୁଣ ସଂକାଳିତ କଲା ଏ ଚକ୍ରରେ ଥିବା ফুল পেটাটা তলে খসি পড়িলা বদলা ওটা যেতে ক্ষত্রিয় বসিছিল সব তাড়িবারে না ব্রাহ্মণ তাড়িবারে আরে হেইগলা যেটা অসম্ভব হইতালা যেটা ক্ষত্রিয় মানে পারিলেনি এ আমি ব্রাহ্মণ বলা কলা আমার গোটা ব্রাহ্মণ পিলা তা সমর্থবান হলা যেতেবেলে সমর্থবান তাড়িবাজেরা সেতিকি বেলে ভগবান কৃষ্ণ হসিলে আচ্ছা পঞ্চদিন শঙ্খ ফুকি বেলে এরে নন্দ ভগবান কৃষ্ণ মানে গোটা শঙ্খ শঙ্খনা পঞ্চদিন আজ্ঞা এ সভারে 5 জন অଛନ୍ତି যুধিষ্ঠির ଅଛି ভীম ଅଛି অর্জুন ଅଛି নকুল ଅଛି সহদেব ଅଛି ব্রাহ্মণ পরে ভগবান কৃষ্ণଙ୍କର শঙ্খনা পঞ্চজন্য আজ্ঞা পাণ্ডব 5 ভাইଙ୍କର শঙ্খনা কোন বসবাস করে বসে সমতিও শঙ্খ আছে ব্যাস ভগবত গীতার কলম কলে আজ্ঞা আরে পঞ্চজন্য হুসি গেছে দেবদত্ত ধনঞ্জয় বক্রদত্ত মহাশঙ্খ ভীম কর্মা রূপধর অনন্ত বিজয় পার্থ পুত্র যুধিষ্ঠির নকুল সহদেবেশ সুভাষ মণি পুষ্পক ভগবান কৃষ্ণଙ୍କ শঙ্খনা হচ্ছে পঞ্চজন্য আজ্ঞা পঞ্চজন্য হর্ষিকেশ দেবদত্ত ধনঞ্জয় তৃতীয় পাণ্ডব অর্জুন শঙ্খনা হচ্ছে দেবদত্ত পুণ্ড্রৌ দৌদৌ মহাশঙ্খ ভীমকর্মা ভৃকদ ভৃকদর ভীমর শঙ্খ নাম হচ্ছে পুণ্ড্রক মহাশঙ্খ আজ্ঞা ଟିକେ ସମାଧାନ ମୋ ଭାଇ କରିବ ପଛରେ ଆସି হ্যাঁ ପାରା ସରି ସରି ଯାଉଛି ମୁଁ ଆଗକୁ ବହି ଭିଡ଼ିକି ନେବି নাই এইଠି ରଖିବି ବାବୁ ସେ ରୋଷେଇ ଆଉ ମୋ ପାଇଁ ସମୟ ବେଶୀ ନା ସ୍ୱଳ୍ପ ସମୟ ଭିତରେ ଅନେକ କଥା ଅନେକ ବାର୍ତ୍ତା ଦେଲା ବେଳେ ଭୀମ ଯୋଉ ଶଙ୍ଖ ଧରିଛି ସେ ଶଙ୍ଖ ନାମ ହଉଛି ପୁଣ୍ଡ୍ର ଦୌଦ ମହାଶଙ୍ଖ ଆଜ୍ଞା ଭୀମର ଶଙ୍ଖଟା ପୁଣ୍ଡ୍ରକ ମହାଶଙ୍ଖ କୋଉଠି ମହାଶଙ୍ଖ ଲାଗେ ଆଉ ଗୋଟେ ଶଙ୍ଖ ରହୁଛି ଅଲା ଦିଜେ ବଂଶ ଶଙ୍ଖେ ତଳେ ସତ୍ୟ ଜ୍ୟୋତି ଶିଖେ ତୁଥା କେତୟା ପଥି ବିଦ୍ୟା ଓହମ ମହତ ଶବ୍ଦ ନଦିୟତେ ଏ ଜାଗାରେ ମହାଶବ୍ଦ ଆগে ଲାଗିବ ଦିଉଜ ବ୍ରାହ୍ମଣ ବ୍ରାହ୍ମଣ ପଛରେ ଯଦି ମହାରାଜ ଗଲା ମହାବ୍ରାହ୍ମଣ ହେଲା ସେ ବ୍ରାହ୍ମଣ ହବନି ସେ ହବ ଶଙ୍ଖ ଶଙ୍ଖ ବୋଲେ ଶଙ୍ଖ ବିଭିନ୍ନ ପ୍ରକାର ଶଙ୍ଖ ମନ୍ଦିରରେ ପୂଜା କରିବା ଶଙ୍ଖ ଦେବାର୍ଚ୍ଚନ ଠାକୁର ମନ୍ଦିରରେ ବାଜିବା ଶଙ୍ଖ ପଞ୍ଚପାଣ୍ଡବଙ୍କ ହାତରେ ଥିବା ଶଙ୍ଖ କୃଷ୍ଣଙ୍କ ହାତରେ ଥିବା ଶଙ୍ଖ ଏ ଶଙ୍ଖ ପଛରେ ମୋ ସାଥୀ ମହାଶଙ୍ଖ ଲାଗିଗଲା ମହାଶଙ୍ଖ ହେଲା ସିଏ ହବ ଗେଣ୍ଡା ନହେଲେ ସିଏ ହବ କପୁ ତାହେଲେ ଭୀମ ଯୋଉ ଶଙ୍ଖଟା ବଜଉଥିଲା ସେଟା ଗେଣ୍ଡା ନା କପୁ ଭାଇ এই ব্যাসদেব সংস্কৃত ভাগবତରେ ଆଉ ଗୋଟେ ଶ୍ଲୋକ ଲେଖିଛନ୍ତି ଯଦି ସେଇ ଶ୍ଲୋକଟା ଜାଣିଥବ ତା ମୀମାଂସା ଠିକ ନେଇ ଯଦି ନ ଜାଣିଥିବ ମୀମାଂସାର ଆଗକୁ ହାତ ବଢ଼େଇବ
ভীম ଯୋଉ ଶଙ୍ଖ ବଜାଏ ସେ ଶଙ୍ଖ ନାମ ହଉଛି ପୌଣ୍ଡ୍ରମାସ। ଅନନ୍ତ ବିଜୟୀ ପାର୍ଥ ଅର୍ଜୁନର ଶଙ୍ଖ ନାମ ଅନନ୍ତ ବିଜୟ। କୁନ୍ତି ପୁତ୍ର ଯୁଧିଷ୍ଠିର ଶଙ୍ଖ ନାମ ଅନନ୍ତ ବିଜୟ। ନକୁଳ ସହଦେବେଶ ସୁଘୋଷ ମଣି ପୁଷ୍ପକ। ନକୁଳ ଶଙ୍ଖନା ସୁଘୋଷ ଆଉ ସହଦେବ ଶଙ୍ଖ ନାମ ମଣି ପୁଷ୍ପକ। ପାଞ୍ଚଟା ଯାକ ଶଙ୍ଖରୁ ଭଗବାନ କୃଷ୍ଣଙ୍କ ଶଙ୍ଖ ଯେତେବେଳେ ବାଜିଲା ଏ କ୍ଷତ୍ରିୟ ମାନେ କହିଲେ ହଇରେ ତୁ କଣ ଶଙ୍ଖୁଆ କେଳା କଣ ବଜାଉଛୁ କଣ ତାଳ ଖେଳୁ କି ରେ? ଲାଖ ହେଲା କି ନ ହେଲା ଏ କିପା ଶଙ୍ଖ ବାଜିଲା ବ୍ରାହ୍ମଣ କ୍ଷତ୍ରିୟ ବିଦ୍ୟା କାହୁ ଶିଖିଲା ଏ ଲାଖ ହେଲା କି ନାହିଁ ପିଲାଟା ପଡୁ ପଡୁ ହଇରେ ଶଙ୍ଖୁଆ କେଳା କୃଷ୍ଣ କପେ ଶଙ୍ଖ ବଜେଇ କାହିଁକି ବଜାଇଲୁ? ଆଉ ସହି ପାଇଲାନି ତୃତୀୟ ପାଣ୍ଡବ ଅର୍ଜୁନ ଜଗତକୁ ଠାକୁର ଅଭର୍ଣ୍ଣ ସୁନ୍ଦର ବେରାମ କରୁଛି ଭଲା ପ୍ରଭୁ ନିଦା ମୋହ ପାଇ ଅତେ ସ୍ନେହ ସମର ମାତା ନିଦା ମୋହ ପାଇ ଏ କାଳ ଜହର ଜଗତର ସବୁ ସହିବରେ ଅର୍ଜୁନ ପ୍ରଭୁକୁ ଏ ସଭାରେ କହୁଛନ୍ତି ଶଙ୍ଖୁଆ କେଳା ହବନି ସହିବିନି ଉଠେଇଲା ଧନୁକାନ୍ତି ଆମ ଅନ୍ତର୍ଧକୁ ଲୋଭେଣା ତୃତୀୟ ପାଣ୍ଡବ ଅର୍ଜୁନ ପୁନର୍ବାର ସଂକୁଚିତ କରି ସ୍ୱର ମାରିଲା ମାଛର ଆଖିଟା ତଳେ ଖସିଲେ ଲାଖ ମାଛ ରାଜ ଯେମା ଦ୍ରୌପଦୀ ସାଙ୍ଗର ଧରିଥିବା ମିଶେନି କଳା ଶୁଖିଲ ମୋ ମନ ଆଜି ବୁଝିନେଲା ମୋ ମନ ଆଜି ଜାଣିଲା ଆଚ୍ଛା ଏ ସ୍ୱୟଂବର ସଭାରେ ଏ ଯୁବକଟା ମୋ ମନ କିଣିଛି ଆଉ ତା ବେକରେ ମାଳ ପିନ୍ଧି ମୋ ବାପା ମୋ ଭାଇର ନିର୍ଦ୍ଦେଶ କ୍ରମେ ସେ କ୍ଷତ୍ରିୟ ଝିଅ ହେଲେ ମଧ୍ୟ ଆଚ୍ଛା ସେ ବ୍ରାହ୍ମଣ ହଉ ତା ବେକରେ ନିଶ୍ଚୟ ମୁଁ ମାଳ ପିନ୍ଧେଇବି ହେଲା କାହିଁକି ରତ୍ନ ନାଟକରେ କବି ବିଶ୍ୱନାଥ ଭୁଟିଆଙ୍କର ଭୁଠା କବି ଅନାବାମ ବାହୁବାମ ଭୁଜ ପ୍ରକୃତ ଏ ପାଞ୍ଚାଳ ହଉ ସତ बोलो ବାମ ଚକ୍ଷୁଟା କାହିଁକି କମ୍ପୁଛି ମୋ ବାମ ଭୁଜଟା କାହିଁକି कंपन କମ୍ପନ ହଉଛି अच्छा ମନ କହୁଛି ଏ ପୁଅଟା ମୋ ବ୍ରତ ପୂର୍ଣ୍ଣ କରିବା ଆଉ ତା ବେକରେ ମୁଁ ମାଳ ପିନ୍ଧିବି ବାପା ମାନେ ଏଥିରୁ ଆପଣ ବୁଝିଲେ କଣ ଗୋଟେ ନାରୀର ବାମ ଚକ୍ଷୁ ବାମ ଭୁଜ आगे ବାମ ଜାନୁ ମା ପୁଲିଙ୍ଗିତ ହେଲେ आगे ଶୁଭ ସଂକେତ କି ନା ଆଉ ଗୋଟେ ଶବ୍ଦ ରହୁଛି वाह କବି ପ୍ରଥମ କଲେ ବ୍ୟାସ अच्छा କଣ କହିଲେ କଣ କହିଲେ? ଅରେ ବାବା ସବ ଶିବା କୁମ୍ଭା आहा ଦକ୍ଷିଣ ଗୋମ କ୍ଷିତିଜା ନକୁଳା ତ ସର୍ବ କାଟ୍ୟାଣି ଏ ସହି ସର୍ବତ୍ର ବାଧତେ ଆମେ ସର୍ବ हम बोले ବାପା ମାନେ ଆପଣ ମାନେ କୃଷି ଶୁଭ କାର୍ଯ୍ୟ କରିବାକୁ ଯାଉଥିଲା ବେଳେ आगे ଯଦି ବାପ ଘରେ ଗୋଟେ ପରିବାର ଲୋକ ଯାଉଛି ତା ସମସ୍ତ ଲୋକ କାନ୍ଧେଇ ନେଉଛନ୍ତି आगे ସେ ଲୋକ ଗିଲା ଭାଇ ଆଉ ପୁଣ୍ୟାର ସବ ଘଣ୍ଟିକା କୁଆଡେ ଗଲା ଏ ଘଣ୍ଟିକା କୁଆଡେ ଗଲା ପ୍ରଭୁ କୁଆଡେ ଗଲେ ବଡ ଜଗନ୍ନାଥଙ୍କୁ ଧରିଲେ ମୋ ଠାକୁର କୁଆଡେ ଗଲେ प्रभु भीतर अछन ଆଉ ବସ ଭିତରେ ବାବା ସବ आगे ପରିବାର ଲୋକ ଯାଉଛି କାନ୍ଧରେ ଲୋକ କାନ୍ଧେଇକି ନେଉଛନ୍ତି ଆପଣ କୌଣସି ଶୁଭ କାମରେ ଯାଉଛନ୍ତି ଯଦି ମା ପାଖରେ ଗୋଟେ ମରିବା ବୃଦ୍ଧା ଲୋକ ଦେଖନ୍ତି ତାହେଲେ ଶୁଭ अच्छा ଶିବା ଶିବା ବୋଲି ଆଜ୍ଞା ବିଲୁଆ କୌଣସି ମଉସା ଶୁଭ କାମରେ ଆମେ ଗଲାବେଳେ आगे ଯଦି ଗୋଟେ ବିଲୁଆ ମା ପାଖରେ ଦେଖିଲେ ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ କୁମ୍ଭା କୁମ୍ଭ ବୋଲି ମାଠିଆ ଜଣେ ନାରୀ ପୂର୍ଣ୍ଣ କୁମ୍ଭର ମାଠିଆ କୌଣସି ପକ୍ଷରେ ଧରି ପଡ଼ିତେ ଯାଉଥାଏ ତାହେଲେ ଦେଖିଲେ ଶୁଭପ୍ରଦ ହେଇଥାଏ ଇଏ ବାମ ବାକର ଶୁଭ ସଂକେତ ଦକ୍ଷିଣରେ ଗୋମୁଖୀ ପୂଜା ଗୋ ବୋଲି ଗାଈ କୌଣସି ଶୁଭ କାମରେ ଗଲାବେଳେ ଯଦି ଡାହାଣ ପାଖରେ ଗୋଟେ ଗୋରୁ ଦେଖିଲେ अच्छा ନିଜ ଗୋଟେ ବ୍ରାହ୍ମଣ ଦେଖିଲେ ତାହେଲେ ଶୁଭପ୍ରଦ ହେଇଥାଏ କିନ୍ତୁ ମନେ ରଖ ବାପା ମାନେ ମନେ ରଖ ମା ମା कौन ନକୁଳା ତ ସର୍ବ କାର୍ଯ୍ୟାଳୀ नकुला କୌଣସି ଶୁଭ କାମରେ ଯାଉଥିଲା ବେଳେ आगे ଯଦି ନେଉଳ ଦେଖିଲେ ତାହେଲେ ସର୍ବତ୍ର ଅଶୁଭ ଆଉ ମନେ ରଖନ୍ତୁ ବାପା କୌଣସି ଶୁଭ କାମରେ ଯାଉଥିଲା ବେଳେ ଯଦି ଗୋଟେ ଓହି ମାନେ ସର୍ପ ଦେଖିଲେ ଓହି ସର୍ବତ୍ର ବାଧତେ
ଯଦି ସାପଟା ଦେଖିବେ ତାହେଲେ ଯୋଉ କାର୍ଯ୍ୟକୁ କଲେ କେବେ ପାଦ କାଢିକି ବାହାରକୁ ଯିବେ ନାହିଁ। ସଫଳ ହବ। ଯଦି ସାପ ଦେଖିଲେ ସେ କାର୍ଯ୍ୟ ଅଶୁଭପ୍ରଦ ହୋଇଥାଏ। ରାଜକନ୍ୟା ଦ୍ରୌପଦୀ କଲା ଶୁଖିଲ ମୁଁ ବାମ ଚକ୍ଷୁ କାହିଁ କମ୍ପୁଛି, ବାମ ଚକ୍ଷୁ କାହିଁକି କମ୍ପୁଛି, ବାମ ଭୁଜ କାହିଁ ପ୍ରକମ୍ପିତ ହଉଛି, ବୋଧହୁଏ ଏଇ ଲୋକଟା ମୋ ସ୍ୱାମୀ ହବ। କଥା ସଇଲା ବେଳକୁ ଫୁଲ ପେଣ୍ଡାରେ ଥିବା ଫୁଲ ପେଣ୍ଡା ସହିତ ମାଛର ଆଖିଟା କୋଳେ ଖସି ବସିଲା ରାଜକନ୍ୟା ଦ୍ରୌପଦୀ। ପ୍ରିୟ ସତୀ କେଶୀ ଡାକିଲା ଯେ ମା ତମେ ଯାହା କହୁଥିଲ ତା ଶବ୍ଦ ହେଇଛି ଯେ ସତ୍ତା ପୂର୍ଣ୍ଣ ହୋଇଛି। ଆଉ ଡେରି କିଆ ତା ବେକରେ ମାଳ ପକା। ତୃତୀୟ ପାଣ୍ଡବ ଅର୍ଜୁନ ବେକରେ ପଡିতে ମାଳ ପକେଇଲା ରାଜକନ୍ୟା ଦ୍ରୌପଦୀ।